ମୁଁ ଏନ୍ ଭାଗୀରଥ ଦ୍ୱାରା ଚିରିପୁଡ଼ା ଶାସନ ମୁଁ କହିବା ଅନୁରୋଧ ଯେ ଏହିକି ଯେ ମୋର ଭାଣିଜୀ ବୋହୂ 17 ଥାନା ବୁଗୁଡ଼ା 17 ସେମାନେ ରହୁଥିଲେ। ବର୍ତ୍ତମାନକୁ ତାଙ୍କର ପିଲାମାନଙ୍କର ଅସୁବିଧା ପଢ଼ା ଅସୁବିଧା ଯୋଗୁଁ ତାଙ୍କେ ଗୋଲିଆରେ ଆସିକି ଆଜିକି ବର୍ଷେ ହେଲା ଭଡ଼ାରେ ରହୁଥିଲେ ତେଲୁଗୁ ସାହିରେ। ବର୍ତ୍ତମାନ ମୋ ଭଣଜା ଚେନ୍ନାଇରେ ଆଜିକି ବର୍ଷେ ହେଲା ଅଛନ୍ତି। ଆଉ ମୋର ଭଉଣୀ ଜୋଇଁ 17 ରହୁଛନ୍ତି। ବର୍ତ୍ତମାନକୁ କାଲି 5/2/2026 ଗୁରୁବାର ଦିନ 12ଟା ସୁଦ୍ଧା ପିଲା ଦୁଇଟା ସ୍କୁଲକୁ ଯାଇଛନ୍ତି। କେବଳ ଭାଣିଜୀ ବୋହୂ ସେ ଘରେ ଏକୁଟିଆ ରହୁଥିଲେ। ବର୍ତ୍ତମାନ ସେ ସୁବିଧା ଦେଖି କେଉଁ ଦୁର୍ବୃତ୍ତ ସେ ଘରକୁ ଯାଇ ଆଜ୍ଞା ତାକୁ ରେପ୍ କରିବା ଉଦ୍ଦେଶ୍ୟରେ ଯାଇଥିଲା। ଆଉ ରେପ୍ କରିଛି କ'ଣ ତାକୁ ମାରି ଦେଇକିରି ଗୋଟେ କପଡ଼ାରେ ଗୁରେଇ ଦେଇକିରି ଉପରେ ଉକୁଚି ଦେଇଛନ୍ତି। ବର୍ତ୍ତମାନ ସେ ପିଲା ଯେତେବେଳେ 4ଟାରୁ ସ୍କୁଲ ଆସିଲେ ସେ ପିଲା ଦୁଇଟା କବାଟ ବାଡ଼ିଲୁ ତାଙ୍କ ମମି କବାଟ ଆଉ ନ ଖୋଲିବା ସତ୍ତ୍ୱେ ଆଙ୍କେ ପଡ଼ିଶା ବାଟେ ଯାଇ ଦେଖିଲା ବେଳୁ ମମିକି ଉକୁଚିକିରି ମରିକିରି ଅଛନ୍ତି। ତାପରେ ତାଙ୍କର ଜେଜେବାପାକୁ ତାଙ୍କେ 17 ଫୋନ୍ ଲଗେଇଲେ। ସେ ଜେଜେବା ଆସି ଦେଖିଲେ ଏ ଦୁର୍ବୃତ୍ତ ଏମିତି କ'ଣ କରିଛି କି କେମିତି ମରିଛି କ'ଣ ବୋଲି ମୋ ପାଖକୁ ଫୋନ୍ କଲେ। ମୁଁ ଏନ୍ ଭାଗୀରଥ ଦ୍ୱାରା ଚିରିପୁଡ଼ା ଶାସନରୁ କାଲି 4ଟା ସୁଦ୍ଧା ମୁଁ ପହଞ୍ଚିଲି। ମୁଁ ଯାଇ ଦେଖିଲି ରକ୍ତ ଜୁଡ଼ୁବୁଡ଼ୁ ହେଇଛି, ଫେରେ ଏମିତି ବନ୍ଧା ହେଇଛି। ତାପରେ ମୁଁ ପୁଲିସ ଇନଫର୍ମେସନ୍ କଲି। ପୁଲିସ ସନ୍ଧ୍ୟା 8ଟା ସୁଦ୍ଧା ତାଙ୍କେ ପହଞ୍ଚିଲେ। ଦେଖିଲା ଭିତରେ ଚାବି ଖୋଲି ଦେଖିଲା ବେଳୁ ଏ ଅବସ୍ଥା। ମୁଁ ପୁଲିସ କହିଲି ମୁଁ ସାରେ ଏ ନିଜେ କେବେ ହେଲେ ଏ କର୍ମ କରିନାହାନ୍ତି। ଦେଖନ୍ତୁ ଆପଣ ଗୋଡ଼ ଦୁଇଟା ସେ ଭଣଜା ବୋହୂରୁ ତଳେ ଲାଗିଛି। ଏ କେବେ ହେଲେ ମରିନାହାନ୍ତି, ନିଜେ ମରିନାହାନ୍ତି, ଆତ୍ମହତ୍ୟା କରିନାହାନ୍ତି। କେଉଁ ଦୁର୍ବୃତ୍ତ ଆସିକିରି ଏସବୁ ଘଟଣା କରିଛି ବୋଲି କହିବାରୁ ପୁଲିସ ତାକୁ ବୁଗୁଡ଼ା ମେଡ଼ିକାଲରୁ କାଲି ଧରି ଯାଇଛନ୍ତି। ବିରୋଧ ଆର ଉଚ୍ଚ ନ୍ୟାୟାଳୟରେ ତଦନ୍ତ କରାଯାଉ, ଆଉ ଦୋଷୀକୁ ଉଚିତ ଶାସ୍ତି ମିଳୁ।